ସେ ଥିଲେ ଓଡ଼ିଶା ସଙ୍ଗୀତ ସାମ୍ରାଜ୍ୟର ବାଦଶାହା। ଓଡ଼ିଶାର ପୁରପଲ୍ଲୀରେ ଅତି ଲୋକପ୍ରିୟ ଓ ପରିଚିତ। ଘରେ ଘରେ ତାଙ୍କ ଭଜନଠାରୁ ଆରମ୍ଭ କରି ଚଳଚ୍ଚିତ୍ର ସଙ୍ଗୀତ ଓଡ଼ିଶାର ଆବାଳ ବୃଦ୍ଧାବନିତାଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ସେହି ଲୋକପ୍ରିୟ ସଙ୍ଗୀତକାର ଶ୍ରୀ ପ୍ରଫୁଲ୍ଲ କରଙ୍କର ମହାପ୍ରଳୟ ଏପ୍ରିଲ 17 ତାରିଖ ରାତି 10ଟା 30 ମିନିଟରେ ଭୁବନେଶ୍ୱରସ୍ଥ ତାଙ୍କ ବାସଭବନରେ ହୋଇଛି। 83 ବର୍ଷ ବୟସରେ ଶ୍ରୀଯୁକ୍ତ କର ନିଜ ପରିବାରର ସଦସ୍ୟଙ୍କ ଉପସ୍ଥିତିରେ ଇହଲୀଳା ସମ୍ବରଣ କରିଥିଲେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ କର ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ସାହିତ୍ୟିକ ତଥା ସ୍ତମ୍ଭକାର ମଧ୍ୟ ଥିଲେ। 1939 ମସିହା ଫେବୃଆରୀ 16 ତାରିଖରେ ପୁରୀର ମାର୍କେଣ୍ଡେଶ୍ୱର ସାହିରେ ପିତା ବୈଦ୍ୟନାଥ କର ଓ ମାତା ସୁଶୀଳା ଦେବୀଙ୍କ କୋଳରେ ସେ ଜନ୍ମଗ୍ରହଣ କରିଥିଲେ। ପୁରୀସ୍ଥିତ ଗଦାଧର ଉଚ୍ଚ ବିଦ୍ୟାଳୟରୁ ସେ ମାଟ୍ରିକ ପାସ୍ କରିଥିଲେ ଓ ପରବର୍ତ୍ତୀ କାଳରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ହୋଇଥିଲେ। ଏହାପରେ ସେ ପୁରୀ କୋର୍ଟରେ କିଛି ଦିନ ଓକିଲାତି କରିଥିଲେ। ସଙ୍ଗୀତ ପ୍ରତି ଅଗାଧ ରୁଚି ରଖୁଥିବା ଶ୍ରୀଯୁକ୍ତ କର ଆଇନ ପେଶା ମଧ୍ୟରେ ନିଜକୁ ବେଶୀ ଦିନ ବାନ୍ଧି ରଖିପାରି ନଥିଲେ। ତାଙ୍କ ପରିବାରର ବଡ଼ବାପା ଜଣେ ତବଲାବାଦକ ଥିଲେ ଓ ତାଙ୍କ ପ୍ରେରଣାରେ ସେ ସଙ୍ଗୀତ ଜଗତକୁ ପ୍ରବେଶ କରିଥିଲେ। ସେ 1960 ମସିହାରେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗାୟକ ଭାବେ ମାନ୍ୟତା ପାଇଥିଲେ। ପରେ ସେ ପ୍ରଥମ ଥର ପାଇଁ 1962ରେ ଶ୍ରୀ ଶ୍ରୀ ପତିତପାବନ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ। ସେ 70ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଓ ଚାରିଟି ବଙ୍ଗୀୟ ଚଳଚ୍ଚିତ୍ରରେ କାମ କରିଥିଲେ। ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ମଧ୍ୟରେ ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ମମତା, ବଳିଦାନ, ହିସାବ ନିକାଶ, ତୁଣ୍ଡବାଇଦ, ତପସ୍ୟା, କୃଷ୍ଣ ସୁଦାମା, ମଥୁରା ବିଜୟ, ଚିଲିକା ତୀରେ, ଛଅମାଣ ଆଠଗୁଣ୍ଠ ଇତ୍ୟାଦି ଅନ୍ୟତମ। ଏପରିକି ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଜାତୀୟ ସ୍ତରର ଗାୟିକା ଅନୁରାଧା ପୌଡ଼ୱାଲ, ଉଷା ମଙ୍ଗେଶକର, କବିତା କୃଷ୍ଣମୂର୍ତ୍ତି, ମହମ୍ମଦ ଅଜିଜ, ବାଣୀ ଜୟରାମ, ଆରତୀ ମୁଖାର୍ଜୀ, ନିର୍ମଳା ମିଶ୍ର, ବାଲ ସୁବ୍ରମଣ୍ୟମ ପ୍ରମୁଖ କଣ୍ଠଦାନ କରିଛନ୍ତି। ସେ ପଦ୍ମଶ୍ରୀ ପୁରସ୍କାର ପାଇବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ଜୟଦେବ ପୁରସ୍କାର, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଥିଲେ। ସେ ଲଗାତାର ଆଠଥର ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସମ୍ମାନ ଲାଭ କରିଥିଲେ। ଏତଦ୍ ବ୍ୟତୀତ ବହୁ ସମ୍ମାନରେ ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଥିଲେ। କେବଳ ସଙ୍ଗୀତ ନୁହେଁ, ଅନେକ ପୁସ୍ତକ ଯଥା ସାଉଁଟା କାହାଣୀ, ଯାହା କହୁଛି ସତ କହୁଛି, ଗୀତିଗ୍ରନ୍ଥ, ଆଜ୍ଞାମାଳ ଓ କୃପାଜଳ ସେ ରଚନା କରିଥିଲେ। 2006 ମସିହାରେ କୃପାଜଳ ଗୀତିଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ପୁରସ୍କାର କରିଥିଲା। 2015 ମସିହାରେ ଭାରତର ରାଷ୍ଟ୍ରପତି ଶ୍ରୀ ପ୍ରଣବ ମୁଖାର୍ଜୀଙ୍କଠାରୁ ସେ ପଦ୍ମଶ୍ରୀ ଉପାଧି ଗ୍ରହଣ କରିଥିଲେ। ଓଡ଼ିଶାର ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ଥିଲା ଅତୁଳନୀୟ। ଅଗଣିତ କଣ୍ଠଶିଳ୍ପୀ, ଗୀତିକାର ଓ ସଙ୍ଗୀତକାର ସେ ସୃଷ୍ଟି କରିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଥିଲେ ପରମ ଭକ୍ତ। ତାଙ୍କର ପ୍ରତ୍ୟେକ ଭଜନ ଥିଲା ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ। ତାଙ୍କର ପ୍ରତିଟି ଶବ୍ଦ କାଳିଆର ଭକ୍ତିରସରେ ପ୍ଲାବିତ ହେଉଥିଲା। ସେଥିପାଇଁ ସେ ପ୍ରତିବର୍ଷ ବଡ଼ଦାଣ୍ଡରେ ବିଶାଳ ଭଜନ ସମାରୋହର ଆୟୋଜନ କରୁଥିଲେ। ଆଜି ବି ତାଙ୍କ ସଙ୍ଗୀତ ଓଡ଼ିଶାର ଜନମାନସକୁ ଆନ୍ଦୋଳିତ କରୁଛି। ତାଙ୍କର ଶେଷ ସଂସ୍କାର ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ପୁରୀ ସ୍ୱର୍ଗଦ୍ୱାରରେ ସମାପନ ହୋଇଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କରଙ୍କ ସହ ଓଡ଼ିଶାର ସଙ୍ଗୀତର ଏକ ଯୁଗ ଶେଷ ହୋଇଛି। ତାଙ୍କର ଅମର ଗାଥା ଆଗାମୀ ଦିନରେ ଆମ ସଙ୍ଗୀତ ଓ ସଂସ୍କୃତିକି ବଳିଷ୍ଠ କରିବ, ଏଥିରେ ସନ୍ଦେହ ନାହିଁ।